ଏମିତି ଘରେ ଅଛି ବାସ୍, ତ ସେଥିଲାଗି ତ ହେଭି ମେକଅପ୍ ନେବା ଭଲ ଲାଗେନି ମୋତେ, ତ ସେଥିଲାଗି ହାଲକା ଟିକିଏ ଟିକିଏ ମେକଅପ୍ ନେଇଯାଉଛି। ଯେହେତୁ ସ୍ପେଶାଲି ତ କିଛି ତ ସ୍ପେଶାଲ ଜୀବନରେ ହେବା ଦରକାର, କାହିଁକିନା ଆମେ ସବୁବେଳେ ତ ଏମିତି ଡେଲି ଆଜ୍ ୟୁଜୁଆଲ୍ ରହୁଛେ, ହେଲେ ତ ସ୍ପେଶାଲ ଡେରେ ସେଲିବ୍ରେସନ୍ଟା ନ କଲେ ମାନେ ଫିକା ଲାଗେ, ତ ଭଲ ଲାଗେନି। ସେଥିଲାଗି ଟିକିଏ ମେକଅପ୍ ନେଇଯିବ, ଯେମିତି ଦିନଟା ସ୍ପେଶାଲ ସ୍ପେଶାଲ ଲାଗିବ। କିଛି ସ୍ପେଶାଲ କରିବାକୁ ଟ୍ରାଏ କରନ୍ତୁ ସ୍ପେଶାଲ ଡେରେ, ଦେଖନ୍ତୁ ପୁରା ହାଲକାର ନେଇଛି, ଜଣା ପଡ଼ୁଥିବିନି, ପୁରା ହାଲକାର ନେଇଛି। ଆଉ ସାଇଡ଼ର କର୍ଣ୍ଣର୍ରେ ହାଲକା ଟିକେ ଏଇ ସେଟ୍ଟା ଦେବା। ଯେହେତୁ ଆମେ ଘରେ ରହୁଛୁ ତ ଏମିତି ହେଭି ମେକଅପ୍ ନେଇ ହେବାନି, ସେଥିଲାଗି ହାଲକା ହାଲକା ମେକଅପ୍ ନେବାକୁ ଭଲ ଲାଗେ। ଆଇବ୍ରୋ ଯେହେତୁ ମୁଁ ସେଭ୍ କରିନେଇଛି ସେଥିଲାଗି ଆଇବ୍ରୋ ଲଗେଇଲିନି, ତ ଠିକ୍ଠାକ୍ ଲାଗୁଛି। ଆଉ ଟିକେ ସେଇଠି ସେଇଠି ଲଗେଇଥିଲେ ହେଇଥାନ୍ତା କର୍ଣ୍ଣର୍ରେ, ଦେଖନ୍ତୁ କେମିତି ଫାଇନାଲ୍ ଲୁକ୍ କେମିତି ଦେଖାଯାଉଛି। ତାପରେ ଚାଲନ୍ତୁ ଆମେ ଟିକେ ଚୁଡ଼ି ଲଗେଇ ପଡ଼ିବା, ତ ମୁଁ ଟିକେ ଚୁଡ଼ି ଲଗେଇ ପଡ଼ୁଛି, ଚୁଡ଼ିଟା ଏଇ ଚୁଡ଼ିଟା ଆଜି ମୁଁ ଲଗେଇ ପଡ଼ୁଛି। ଅଳ୍ପ ଟିକେ ଟିକେ ଭଲ ଲାଗିବ, କେମିତି ଲାଗୁଛି କହିବେ।
करेंगे, शेयर करेंगे, कमेंट करेंगे, सब्सक्राइब करेंगे, कुछ हमारे भी बोली गए नहीं करते हैं, बेल आइकन को निश्चित दबा देंगे जहाँ पर हमारे सब वीडियो अपन भी जल्दी पहुँचेगा। थैंक यू सो मच, थैंक यू।